ଗଞ୍ଜାମ ଜିଲ୍ଲା ପଲସରା ଓ ବୁଗୁଡ଼ା ବ୍ଲକ ଓ ଏନ୍ଏସିର ବ୍ୟାପକ ଦୁର୍ନୀତି ଚାଲିଥିବା ଅଭିଯୋଗରେ ଘୁମସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଆଠ ଦଫା ଦାବି ନେଇ ଗଞ୍ଜାମ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବୁଗୁଡ଼ା ଓ ପଲସରା ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ବୋଲାଉଥିବା ଗଞ୍ଜାମ ଜିଲ୍ଲାରେ କୃଷକ ମାରଣା ନୀତି ତୀବ୍ରତର ହେଉଛି। ଚାଷୀମାନଙ୍କ ଫସଲ ପାଇଁ ବର୍ତ୍ତମାନ ସାରର ଆବଶ୍ୟକ ରହିଛି। ରାଜ୍ୟ ସରକାର ସମୁଦ୍ରକୁ ସଂଖ୍ୟା ଭଳି ସାର ଯୋଗାଉ ଦେଉଥିବା ବେଳେ ଜିଲ୍ଲାରେ ପ୍ରତ୍ୟେକ ସାର ବିକ୍ରୟ କେନ୍ଦ୍ରଗୁଡ଼ିକରେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ଦେଖିବାକୁ ମିଳୁଛି। ଚାଷୀଙ୍କୁ ଅଧିକ ପରିମାଣରେ ସାର ଯୋଗାଅ, ବେଆଇନ ପଥର ଓ ବାଲି ଚଳାଣ ବନ୍ଦ କରାଯାଉ, ଉଠା ଦୋକାନୀମାନଙ୍କୁ କ୍ଷତିପୂରଣ ଦିଆଯାଉ, ଭୂମିହୀନମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ, ଏଭଳି ବିଭିନ୍ନ ସମସ୍ୟାର ଆଠ ଦଫା ଦାବି ନେଇ ତହସିଲ ଅଫିସ ଘେରାଉ କରିଥିଲା ବିଜେପି। ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ ତେବେ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି ବିଜେପି। ଗଞ୍ଜାମ ଜିଲ୍ଲା ପଲସରାରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।